ଯେ କୁଆଡ଼େ ମଦୁରାଇରୁ ମୁଦୁକୁ ଆଣିକି ଦେଉଥିଲେ ନବୀନ ଆମକୁ, ତାହାରି ବି ତଦନ୍ତ ହେବାର ଆବଶ୍ୟକତା ଅଛି। ବିଜେଡ଼ି ଜମା ଶୋଇ ନାହିଁ, ଦେଖିବେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ସାଂସଦମାନଙ୍କୁ, ବରିଷ୍ଠ ବିଧାୟକମାନଙ୍କୁ, ହାରିବା ବିଧାୟକମାନଙ୍କୁ, ଏବଂ ଆଜି ବି ରାଜ୍ୟସଭାର ମିଟିଂ ବି ଡକାଇଥିଲେ ନବୀନ ପଟ୍ଟନାୟକ ନିଜେ। ତେଣୁ ସମସ୍ତଙ୍କ କାର୍ଯ୍ୟଦକ୍ଷତା କ'ଣ କ'ଣ କରାଯାଇପାରିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଯେଉଁ ବିରୋଧୀ ଦଳ ରାସ୍ତାରେ ଯେଉଁ ଲୋକମାନଙ୍କୁ ବସେଇଛନ୍ତି, ତାଙ୍କର ଆଶା ଆକାଂକ୍ଷାଙ୍କୁ କେଉଁଭଳି ଆମେ ଦୃଢ଼ ଭାବରେ ପରିପ୍ରକାଶ କରିବୁ ବିଧାନସଭାରେ ଏବଂ ସାଂସଦରେ, ନିଶ୍ଚିନ୍ତ କାର୍ଯ୍ୟକ୍ରମ ହେବ। ଓଡ଼ିଶାବାସୀ ଦେଖିବେ ଆମେ ସବୁବେଳେ ଲୋକଙ୍କ ସହ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ଆମେ ବନ୍ୟା ବାତ୍ୟା ନାନା ପ୍ରକାର ଦୁର୍ବିପାକ ବେଳେ ଆମେ ରହିବୁ। ବିଜେଡ଼ି ଶୋଇନି, ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଚାଲିଛି, ବିଜୁ ଜନତା ଦଳ ରଣନୀତି ପ୍ରତିଷ୍ଠା କରୁଛି, କାର୍ଯ୍ୟକ୍ରମ ଦେଖିବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନୂଆ ଢଙ୍ଗରେ ନୂଆ ପରିପ୍ରକାଶରେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ଆମ ନେତା ନବୀନ ପଟ୍ଟନାୟକ ତା କାର୍ଯ୍ୟକ୍ରମ କରିବେ। ଏବେ ତ ଶୁଣନାହିଁ, ଶୁଣନ୍ତୁ, କାମ କିଏ କରୁଥାନ୍ତି? ନେତା ହେଉଛି ନବୀନ ପଟ୍ଟନାୟକ, ବସ୍ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପରିକଳ୍ପନା ଓଡ଼ିଶାକୁ କେମିତି ରୂପାନ୍ତରିତ ହେବ, ଓଡ଼ିଶାକୁ କ'ଣ ଉନ୍ନତି ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରୁଥିଲେ। ଯେତେବେଳେ ଆଉ ଜଣେ ଲୋକମାନଙ୍କ ମୁଣ୍ଡରେ ଭାରତୀୟ ଜନତା ପାର୍ଟି ପୁରେଇ ଦେଲା, ଆମ ଓଡ଼ିଶା ଘରରେ ଆଉ ଜଣେ ତାମିଲ ଲୋକ ଅଛି ମୁରବୀ ହେବ, ସେତେବେଳେ ଲୋକମାନେ ବୁଝିଲେ ସତର୍କ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବୋଧ ଏଇ ଲୋକଟା ମାମଲତକାରୀ କରୁଛି। ପ୍ରତ୍ୟେକ ଘରେ ବି ଦେଖନ୍ତୁ, ଆଉ ଜଣେ ଯଦି ସାଙ୍ଗସାଥି ଯାଇକି ମାମଲତକାରୀ କରେ, ଲୋକମାନେ ତାକୁ ଗ୍ରହଣ କରନ୍ତି ନାହିଁ। ଏଇଟା ହେଉଛି ସାଧାରଣ ଓଡ଼ିଆଙ୍କ କଥା, ତେଣୁ ଓଡ଼ିଆଙ୍କ କଥା ଭିତରେ ଆମେ ବୁଝିବାରେ କେଉଁଠି ଭୁଲ ହୋଇଗଲା କି ଆମେ ବୁଝିପାରିଲୁ ନାହିଁ, ସେଥିଯୋଗୁଁ ଆମେ କ୍ଷତି ପହଞ୍ଚିଲା ଆମର ଦଳ। ଶୁଣନ୍ତୁ, ଏ ଭିତର ବିଷୟରେ ତ ମୋର ଏତେ ଜ୍ଞାନ ନାହିଁ, ମୁଁ ଯେତିକି ଶୁଣିଛି ଯେ କୁଆଡ଼େ ମଦୁରାଇରୁ ମୁଦୁକୁ ଆଣିକି ଦେଉଥିଲେ ନବୀନ ଆମକୁ, ମୁଁ କହିଲି ଆପଣଙ୍କୁ ମଦୁରାଇରୁ ମୁଦୁକୁ ଆଣିକି ଦେଉଥିଲେ ବୋଲି ଆମେ ଶୁଣୁଛୁ। ନାଇଁ, ବୁଝିପାରିଲେନି କଥାଟା, ଗୋଟେ ଜିନିଷ ଆଣିକି ଦେଉଥିଲେ ବୋଲି ଯାହା ଶୁଣାଯାଉଛି, ତାହାରି ବି ତଦନ୍ତ ହେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ତଦନ୍ତ କରିବାର, ଯେହେତୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ନବୀନ ବାବୁଙ୍କର କ'ଣ ଅଛି, ମୋ ବନ୍ଧୁଙ୍କର କ'ଣ ଅଛି, ଆମେ ବି ଯେହେତୁ ଆମ ନେତାଙ୍କର ବି କ'ଣ ଅସୁବିଧା ଥିଲା ସେଠି, ତେଣୁ ତା ବି ତଦନ୍ତ ହେଲେ ଜଣାପଡ଼ିବ। ଆମ ନେତା ସବୁବେଳେ ସୁସ୍ଥ ରହିବାର ଆବଶ୍ୟକତା ଅଛି। ସେତେବେଳର ପରିସ୍ଥିତି କ'ଣ ଥିଲା, ଏବେକାର ପରିସ୍ଥିତି ମୁଁ ତ ଭିତରକୁ କହିପାରିବିନି, ବ୍ୟକ୍ତିଗତ ସ୍ତରକୁ ଯାଇ କହିପାରିବିନି ଉତ୍ତର, କାହିଁକିନା ମୁଁ ନବୀନ ବାବୁଙ୍କ ସହିତ ଏତେ କହିପାରିବିନି। ଆମେ ଯିବୁ, ଦେଖା କରିବୁ, ଆସିବୁ, ତେଣୁକରି ତାଙ୍କର କ'ଣ ହେଇଥିଲା ସେ ସମୟ ଠିକଣା ସମୟରେ ଠିକଣା ଉତ୍ତର ପାଇବେ। ଏବେ ନିଶ୍ଚିନ୍ତ ଭାବରେ କାଲି ବି ଦେଖିଥିବେ ଗଣମାଧ୍ୟମରେ ପରିପ୍ରକାଶ ହେଇଛି, ସମସ୍ତ ଆମର ଯେଉଁ ସେଲ୍ ଅଛି, ଛାତ୍ର ଯୁବକ ଏଇସବୁ ମିଡ଼ିଆ ସେଲ୍, ସବୁ ମହିଳା ସେଲ୍ ସବୁ ନିଶ୍ଚିନ୍ତ ଭାବରେ ତାକୁ ନୂତନ ଶୈଳୀରେ କାର୍ଯ୍ୟକ୍ରମ ହେବ, ରଣକ୍ଷେତ୍ର କରାଯିବ, ରଣନୀତି କରାଯିବ, ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ଆପଣ ଅଳ୍ପ ଦିନ ଭିତରେ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିବେ। ସେଦିନ ତ ଆପଣ ଯେଉଁଦିନ ମୋହନ ସରକାର ଶପଥ ନେଲେ, ସେଦିନ ତ ସାରା ଦେଶର ଗଣମାଧ୍ୟମ ଚର୍ଚ୍ଚା କଲେ ଯେ ନବୀନ ବାବୁଙ୍କ ପପୁଲାରିଟି କ'ଣ ଅଛି ଏବଂ ଅନ୍ୟମାନଙ୍କର ପପୁଲାରିଟି କ'ଣ ଅଛି। ଯେତେବେଳେ ଗୋଟେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ପଶିଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିକି ନେଇକି ଗଲେ ସେ ଯେଉଁ ଷ୍ଟେଜ୍କୁ, କେଉଁ ଭଳିଆ ମାହୋଲ ସେଠି ତିଆରି ହୋଇଥିଲା ସାରା ଓଡ଼ିଶା ଦେଖିଛି, ଦେଶ ଦେଖିଲା, ଏବଂ ତା ପରଦିନ ପ୍ରତ୍ୟେକ ଗଣମାଧ୍ୟମ ଜାତୀୟ ସ୍ତରର ସମସ୍ତେ ଚର୍ଚ୍ଚିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରୁହନ୍ତୁ, ମୋହନ ବାବୁ ଜେନା ନୂଆ ସରକାର ହୋଇଛି, ନୂଆ ଲୋକଙ୍କୁ ଯେହେତୁ ଆଶା ଦେଇଛନ୍ତି ତାଙ୍କୁ, କ'ଣ କାର୍ଯ୍ୟକ୍ରମ କରିକି ଦେଖାଇବାଟା ଭଲ ହେବ। କିନ୍ତୁ ଦରଦାମ ବୃଦ୍ଧି ଯେଉଁ ହେଉଛି, ମୋର ମୋହନ ସରକାରଙ୍କୁ ଅନୁରୋଧ, ଯେଉଁ ଦରଦାମ ବୃଦ୍ଧି ହୋଇଛି ତେଲଠୁ ନେଇ ପରିବାଠୁ ଖାଉଟି ଜନସାଧାରଣ ଦରିଦ୍ର ଦୁଃଖ ଲୋକମାନଙ୍କର, ତାକୁ ନିଶ୍ଚିତ ସରକାରଙ୍କୁ କ୍ରିୟାଶୀଳ କରନ୍ତୁ, ଜିଲ୍ଲାପାଳମାନଙ୍କୁ ତାଗିଦ କରନ୍ତୁ, କ'ଣ ପାଇଁ ରେଟ୍ ବଢ଼ୁଛି, ନନ୍ ଦର ଯେଉଁ ଗରିବ ଖଟିକିଆ ଲୋକମାନଙ୍କର ଯେଉଁ ମେରୁଦଣ୍ଡ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ନିଶ୍ଚିନ୍ତ ତାକୁ ସଜାଗ କଲେ ଲୋକମାନେ ଖୁସି ହେବେ। ହଁ, ନେଇଯାଉଥିବେ, ସେମିତି ବି ନେଇଯାଇପାରିଥାନ୍ତି। ହଁ, ଆଳୁ କିଲୋ ଅଛି 50, ପିଆଜ କଲେ ହେଲେ 60 ଟଙ୍କା। ହଁ, ପାଣ୍ଡିଆନ କୁଆଡ଼େ ଗଲେ ମୁଁ ତ ଜାଣିନାହିଁ, ଏବେ କ'ଣ ଶୁଣୁଛି କେଉଁଠି ଲୁଚିଛନ୍ତି ନା କୁଆଡ଼େ ଯାଇଛନ୍ତି, ମୁଁ ପାଉନି। ହଁ, ସେ ବିକୁଦ ଏତିକି ମୁଁ ଯେତିକି ଶୁଣୁଛି ସେ ଲୁଚିଛନ୍ତି, ଏବଂ ତତ୍ସହିତ ରକ୍ସି ଏବଂ ବୃଣ୍ଡି ନାମକ ଦୁଇଟି ନବୀନ ନାମଙ୍କର କୁକୁର ଅଛନ୍ତି, ତାଙ୍କ ସେବାରେ ଲିପ୍ତ ଅଛନ୍ତି। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।